ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା 2 ତାରିଖ ଦିନ, ମୁଁ 6 ତାରିଖ ତ ନେଇକି ଆସିଥିଲି ସ୍ପୋର୍ଟସ୍କୁ। ତ ବାପାଙ୍କର ସେ ବେକ ପାଖର ହାଡ଼ ଫ୍ରାକ୍ଚର୍ ହେଇଥିଲା, ଆଜ୍ଞା, ଟ୍ରାକ୍ଟର ଖସି ପଡ଼ିଥିଲେ। ତ ନେଇକି ଆସିଥିଲି, ତ ସେଠି ଏକ୍ସରେ କରିସାରିଲା ପରେ ତ ବେକ ଫ୍ରାକ୍ଚର୍ ହେଇଥିଲା। ତ ସନାତନ ସାର୍ଙ୍କୁ ମୁଁ ଦେଖାଇଥିଲି, ସନାତନ ସାର୍ କହିଲେ କି ସେଇଟା ଅପରେସନ୍ କରିସାରିଲା ପରେ ହାତ ଗୋଡ଼ ଚାଲିବାର କିଛି ମାନେ ପ୍ରୋବ୍ଲେମ୍ ହେଇପାରେ, ତ ଅପରେସନ୍ ପରେ ଜଣାପଡ଼ିବ କି ସେ ଚାଲି ମାନେ ଫଙ୍କସନ୍ କରିବ କି ଫଙ୍କସନ୍ କରିବ ନାହିଁ। ତ ସାର୍ ରିସ୍କ ନେଇକି ସେ କହିଲେ ରିସ୍କ ବି ଅଛି, ବହୁତ ରିସ୍କ ଅଛି, ଯେଉଁଦ୍ୱାରା କି ତଥାପି ବି କରିବାକୁ ପଡ଼ିବ ଅପରେସନ୍। ତ ରିସ୍କ ନେଇକି ସାର୍ ସାର୍ ବି ଅପରେସନ୍ କଲେ। ତ ଅପରେସନ୍ ପରେ ବି ସାର୍ ବାପାଙ୍କର ହାତ ଗୋଡ଼ ଫଙ୍କସନ୍ କଲା, ବାପା ବି ବର୍ତ୍ତମାନ ଭଲ ବି ଅଛନ୍ତି। ସାର୍ ବହୁତ ଖୁସି ଅଛି ସାର୍ଙ୍କୁ, ସାର୍ ସନାତନ ସାର୍ ବହୁତ ବହୁତ ଧନ୍ୟବାଦ ସାର୍। ସେଇଥିପାଇଁ ସାର୍ ସାର୍ଙ୍କ ଯୋଗୁଁ ହିଁ ବାପାଙ୍କୁ ଆଜି ବଞ୍ଚିବାର ସୁଯୋଗ ମିଳିଛି, ବହୁତ ଧନ୍ୟବାଦ ସାର୍। ସାର୍ ବାପା ବି ହାତରେ ଖାଇପାରୁଛନ୍ତି, ଚାଲାବୁଲା କରିପାରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ସବୁ କରିପାରୁଛନ୍ତି ବାପା ଏବେ। ଆଜ୍ଞା, ମୋର ESI, ମୋର ESI କାର୍ଡ଼ରେ ଖର୍ଚ୍ଚ ହେଇଛି, ଯାହା ଖାଲି ମେଡ଼ିସିନ୍ ଫେଡ଼ିସିନ୍ ଯାହା ଖାଲି ପ୍ରୋବ୍ଲେମ୍ ଅଛି, ସେମିତି ପ୍ରୋବ୍ଲେମ୍ ନାହିଁ।